ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ଆପଣ ମାନେ ସବେ ଭଲରେ ଥିବେ, ଆମେ ବି ବଢିଆ ଅଛୁ। ଆଉ ସାଙ୍ଗମାନେ, ବହୁତ ଦିନୁ ବହୁତ ଜଣ ପଚରୁଛନ୍ କି ନାନୀ, ତମେ କେନ୍ ଗାଁ ର, ତୁମର ଶାଶୁ ଘର କେନ୍ ଗାଁ, ମା ଘର କେନ୍ ଗାଁ, ତୁମେ କେତେଟା ଭାଇ ବହେନ, ଏନ୍ତା ବହୁତ ଜଣଙ୍କର ମାନେ ବହୁତ ପ୍ରଶ୍ନ ଆସୁଛେ। ତ ପରିଚୟ ଭିଡିଓ ବନାବାର ବି ଯେନ୍ଟା 4 ବରଷ ହେଇଗଲାନ କହ। କାହିଁ ବେଲେ ମୁନୁ ମୁନୁ ଯେନ୍ଟା ଚ୍ୟାନେଲ ବନାଲୁ ବେଲେ ସେତ୍କି ବେଲେ ହି ହୋମ ଟୁର ଭିଡିଓ ହେଲା କି ପରିଚୟ ଭିଡିଓ ହେଲା, ଯେନ୍ଟା ଦିଆ ହେଇଥିଲା। ତ ପୁରୁଣା ଭିଡିଓ କେ ଖୋଲିକିରି କେହି ନା ଦେଖବାର ନ। ତ ସେଥିର୍ଲାଗି ମୁଇଁ ଭାବଲି କି ଯେନ୍ ମାନେ ନୂଆ ଜୁଡି ହେଇଛନ୍, ସେମାନେ ସବୁ ପଚରୁଛନ୍ ଏନ୍ତା କେନ୍ ଗାଁ କାଣା ବୋଲିକିରି। ତ ମୁଇଁ ଭାବଲି କି ଫେର ଘାଏ ପରିଚୟର ଭିଡିଓଟା ମୁଇଁ ବନେଇ ଦେସି। ତ ଆଜ ଆପଣ ମାନଙ୍କୁ ମୁଇଁ ସବୁ ବତାମି, ମୋର ମା ଘର କେନ୍ ଗାଁ, ଶାଶୁ ଘର କେନ୍ ଗାଁ, ମୁଇଁ ପଢିଛେ କେତେ କାଣା, ଇ ସବୁ ଆପଣ ମାନଙ୍କୁ ପୁରା ବତାମି। ତ ଆପଣ ମାନେ ମୂଳନୁ ଶେଷ ତକ ଭିଡିଓ କେ କଣ୍ଟିନ୍ୟୁ କରୁ। ଗୋଟେ ଗୋଟେ କରି ସବୁ କଥା ଆଜି ଆପଣ ମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ସବୁଠୁ ପହଲା ବତାମି, ମୋର ନାଁ ହଉଛି, ପୁରା ନାଁଟା ନିରୁପମା ବୈରାଗୀ। ତ ଆପଣ ମାନେ ନିରୁ ନିରୁ ବୋଲିକରି ସମସ୍ତେ ଯେନ୍ଟା କି ଜାନିଛନ୍, ନିରୁ ସମ୍ବଲପୁରୀ ମିଡିଆରେ ଚ୍ୟାନେଲ ର ନାଁଟା ଅଛେ। ତ ପୁରା ନାଁଟା ହଉଛି ନିରୁପମା ବୈରାଗୀ। ତ ସାଙ୍ଗମାନେ, ସବୁଠୁ ପହଲା ମୁଇଁ ମୋର ମା ଘର ଗାଁ କେନ୍ ଗାଁ ଏ ଆପଣ ମାନଙ୍କୁ ବତାସି। ମୋର ମା ଘର ଗାଁ ହଉଛି ଘୁଗରାପାଲି, ଆଉ ବ୍ଲକ ହଉଛି ଅମ୍ବାଭୁନା, ଆଉ ଡିଷ୍ଟ୍ରିକ୍ଟ ହଉଛି ବରଗଡ଼। ଆମର ଗାଁ ନେଲେ ବରଗଡ଼ 37 କିଲୋମିଟର ଅଛେ ଆଉ ପାଶା ଇଏ ଗୋଟେ ଘଣ୍ଟା ରାସ୍ତା ଏକ। ଆଉ ଆମର ଘରେ କିଏ କିଏ ଅଛନ୍ ବତଉଛେ। ଆମର ଘରେ ମୋର ମା ବାପା ହିଁ ଇହାଦେ ଯେନ୍ଟା ଅଛନ୍। ଆଉ ଆମେ ଥିନୁ ତିନି ବହେନ। ତ ତିନି ବହନଙ୍କର ତ ବିହା ହେଇଗଲାନ କହ। ସବୁଠୁ ବଡ ବେଲେ ମୁଇଁ ଏ, ତାରପରେ ମୋର ତଲେ ଆଉ ଯୋଡ଼େ ବହେନ ଅଛନ୍। ଆଉ ମଝିଆ ବହେନ କେ ଯେନ୍ଟା କି ଆମର ପାଖେ ହିଁ ଅଛେ, ରାୟଗଡ଼ ପାଖେ ଛପରା ନ ଯେନ୍ଟା କି ବିହା କରିଛୁ। ଆଉ ସାନ ବହେନ କେ ଚେରୁପାଲି, ଯେନ୍ଟା କି ଡୁଙ୍ଗରି ପାଲି ପାଖେ ଅଛି। ଆଉ ତାର ବିହାର ଭିଡିଓଟା ବି ଆପଣ ମାନଙ୍କର ସାଙ୍ଗେ ମୁଇଁ ସେୟାର କରିଥିଲି। ଆପଣ ମାନେ ବହୁତ ମାତ୍ରାରେ ଭଲ ପାଇବାଟା ଦେଇଥିଲେ। ଚାହାବେ ତ ଆପଣ ମାନେ ସେ ଭିଡିଓଟା ଦେଖିପାରିବେ, ହେଲା। ଆଉ ଆମର ଘରର କାମ ବୁତା ବିଷୟରେ ଟିକେ ଆପଣ ମାନଙ୍କର ସାଙ୍ଗେ ସେୟାର କରସି। ତ କାମ ବୁତା ଆମର ଘରର କହିମି ବେଲେ, ମୋର ମା ଆଙ୍ଗନବାଡିର ମାଷ୍ଟରିଆନ, ଯେ କି ବୁଢୀପାଲିକେ ପଢେଇ ଆସି କହ। ତ ଆମର ଗାଁ ନେଲେ 3 କିଲୋମିଟର ହେଇଯିବା ବୁଢୀପାଲିକେ। ଅମ୍ବାଭୁନା ତାହା ଅମ୍ବାଭୁନାନୁ କହ୍ନେଇପାଲି ଅଛି। ଗାଁ ତ ନା ପଡେ କହ୍ନେଇପାଲି, ଫେର ବି କହିଦଉଛେ କହ୍ନେଇପାଲି, ତାପରେ ଫେର ବୁଢୀପାଲି। ତ 3 କିଲୋମିଟର ହେଇଯିବା ଆମର ଗାଁନୁ। ତ ମୋର ମା ସବୁଦିନିଆ ବୁଢୀପାଲିକେ ପଢେଇ ଯାଏସି। ଆଉ ଆମର ଘରେ ଅଛି କିରାନା ଦୁକାନ, ମାନେ କଞ୍ଚା ତୁନ ଶାଗ ନୁ ନେଇକରି ଶୁଖା ସାମାନ, ସବୁ ସାମାନ ଯେନ୍ଟା କି ଆମର ଦୁକାନରେ ରଖା ହେସି। ତ ଦୁକାନର ଦେଖରେଖ କରବାର କାମ ହଉଛି ମୋର ବାପାର। ଦୁକାନର ସାମାନ ପତ୍ର ନେଇ ଯାଏସନ୍ ଭୁକ୍ତା କେ, ଭୁକ୍ତାନୁ ସାମାନ ଅନା ହେସି ଆମର ଦୁକାନର। ଆଉ କଞ୍ଚା ତୁନ ଶାଗ ଯେନ୍ଟା କି ଅନା ହେସି, ଗାଁରେ ଯେତେବେଲେ କାହାର ପନିପରିବା ବାହାରୁଛେ ତ ଗାଁରେ ଦେଇ ଦେସନ୍, ଘିନି ଆନସନ୍ କହ। ଆଉ ଗାଁରେ ନାଇଁ ହଉଛେ ତ ବଜାର କେ ଯାଏସନ୍, ଯେନ୍ତା କି ପ୍ରକାଶପୁର ବଜାର ହେସି ରବିବାର ଦିନେ, ତାରପରେ ବୁଧବାର ଦିନେ କାଣା କି ଭୁକ୍ତା ବଜାର, ଅମ୍ବାଭୁନା ଶନିବାର ବଜାର, ହେନ୍ତା ବଜାର କେ ବଜାର ତୁନ ସାମାନ ମାନେ ନେଇ ଯାଏସନ୍। ତ ସବୁ ପ୍ରକାର ସାମାନ ଆମର ଦୁକାନେ ବେଚା ହେସି, ସେଟାକେ ମୋର ବାପା ଦୁକାନ ଦେଖସନ୍। ତାରପରେ ମୋର ମା ବୁଢୀପାଲିନୁ ପଢିକରି ଆସିଲେ ମୋର ମା ଫେର ଦୁକାନ ଦେଖସି। ତ କାମ ବୁତାରେ ସେମାନେ ପୁରା ଫୁଲ ବ୍ୟସ୍ତ। ଆଉ ଚାଷ ବାସ ଯେନ୍ତା ଖେତି ବାଡି ସବୁ ଦେଖ ରେଖ ବି ମୋର ବାପାର କାମ। ତ ଆମର ଘରର କାମ ବୁତାଟେ ଜାଣିଲେ। ତାରପରେ କିନି ମୋର ପଢା ଲିଖା ବିଷୟରେ ଆପଣ ମାନଙ୍କୁ ଟିକେ ବତେଇ ଦେସି। ପଢା ଲିଖା କହିମି ବେଲେ, ମୁଇଁ ବେଶୀ ତ ନାଇଁ ପଢି ସାଙ୍ଗ ମାନେ, ଆପଣ ମାନଙ୍କୁ ମୁଇଁ ସବୁବେଲେ ଭିଡିଓରେ କହୁଛେ। 10 କ୍ଲାସ ତକ ଯେନ୍ଟା କି ମୁଇଁ ପଢିଛେ। ଆଉ ପଢା ଲିଖାଟା ପହଲା 5 କ୍ଲାସ ତକ ତ ଆମର ଗାଁରେ ହିଁ ମୁଇଁ ପଢିଛେ। ଆମର ଟାଇମ ରେ 5 କ୍ଲାସ ତକ ଥିଲା, ଇହାଦେ 8 କ୍ଲାସ ତକ ହେଇଗଲାନ। ତ ଆମର ଗାଁରେ 5 କ୍ଲାସ ତକ ପଢି କରିକିନି ଆମେ ଅମ୍ବାଭୁନା ପଢବାର୍ ଲାଗି ଯାଉଥିଲୁ। ଅମ୍ବାଭୁନା 2 କିଲୋମିଟର ହେଇ ଆସି ଆମର ଗାଁ ରେ। ତ ଚାଲି ଚାଲି ଆମେ ସବୁ ସାଙ୍ଗ ମିଶିକିରି ଅମ୍ବାଭୁନା କେ ଯାଉଥିଲୁ ଆମେ ପଢି। ତ ଅମ୍ବାଭୁନାରେ 10 କ୍ଲାସ ଯେନ୍ଟା କି ପଢା ହେଇଛି। ତାରପରେ ଆଗକେ ଯେନ୍ କଲେଜ କରବାର କେ ହେଲେ ଆଉ କିଏ ଡୁଙ୍ଗରି, କିଏ ଭଟଲି, କିଏ କମଗାଁ, କିଏ ଭୁକ୍ତା, ଏନ୍ତା ଯାଉଥିଲେ ସବେ। ବାକି ମୁଇଁ ଆଉ ନା ପଢି କହ, 10 କ୍ଲାସ ତକ ହିଁ ପଢିଛେ। ତ ହେଲା, ପଢା ଲିଖା ବିଷୟରେ ଆପଣ ମାନଙ୍କୁ ମୁଇଁ ବତେଇଦେଲି। ତ ମା ଘରର କଥା ଏଟା ଯେନ୍ଟା କି ସରିଲା। ଆମେ କେତେଟା ବହେନ, ଆମ ଘରେ କିଏ କିଏ ଥିସୁ, ଇ ସବୁ କଥା ଆପଣ ମାନଙ୍କ ସାଙ୍ଗେ ସେୟାର କଲି। ତାରପରେ ଯିମା ମୋର ଶାଶୁ ଘର ଗାଁ। ତ ମୋର ଶାଶୁ ଘର କେନ୍ ଗାଁ ଆପଣ ମାନଙ୍କୁ ମୁଇଁ ବତଉଛେ। ମୋର ଶାଶୁ ଘର ହଉଛେ ପୁରତ, ଯେନ୍ଟା କି ସରିଆ ପାଖେ ଅଛେ ଆଉ ଆସି ଏଇଟା ଛତିଶଗଡରେ। ତ ବହୁ ଜଣ ଇନ ପ୍ରଶ୍ନ କରସନ୍ କି ନାନୀ, ତମେ ଓଡିଶାର ହେଇକି ଛତିଶଗଡରେ କେନ୍ତା ପଳେଇଗଲ, ଛତିଶଗଡରେ କେନ୍ତା ବିହା ହେଲ କହିକି। ତ ବର୍ଡର ହିଁ ମୋର ଶାଶୁଘର ଗାଁ ଟା ଅଛି, ଯେନ୍ଟା କି। ନଦୀ ଅଛେ, ନଦୀ ପାର କରବ କି ଓଡିଶା, ନଦୀ ରିକୁତି ଛତିଶଗଡ଼। ତ ପାଶେ ପାଶେ ହିଁ ଅଛି ଆମର ଗାଁ। ନଲେ ମୋର ଶାଶୁଘର ଗାଁ ଅଧା ଘଣ୍ଟା ହିଁ ଲାଗ୍ସି ରାସ୍ତା, ବେଶୀ ଦୂର ନାନ, ପାଖେ ପାଖେ ଇଏ କହ। ତ ମୋର ଶାଶୁଘରେ କିଏ କିଏ ଅଛନ୍, କାମ ବୁତା ଆମର ଶାଶୁଘରେ କାଣା କାଣା, ଏଇଟା ସବୁ ବତେଇ ଦେସି ଆପଣ ମାନଙ୍କୁ। ତ ପହଲା ବତାମି ମୋ ଶାଶୁଘରେ କିଏ କିଏ ଅଛନ୍। ତ ମୋର ଶାଶୁଘରେ ଅଛନ୍ ମୋର ଶାଶ, ଶ୍ୱଶୁର, ଏମାନେ ଆମର ଯେନ୍ଟା କି ତିନିଟା ଭାଇ ବହେନା। ତ ଯୁଡେ ଭାଇ, ଗୋଟେ ବହେନ, ଯେନ୍ଟା କି ଯଶୋବନ୍ତୀ ତାଙ୍କ ନାଁ କହ। ତ ବାକି ତାଙ୍କର ଶାଶୁଘରେ ତାହାକୁ ଉର୍ମିଳା ନାଁ ଦେଇଛନ୍। ତାଙ୍କର ବିହା ହେଇଗଲାନ, ତିନି ଭାଇ ବହେନଙ୍କର ବିହା ବର୍ତ୍ତମାନ ହେଇଗଲାନ କହ। ତ ତାହାକୁ ଯେନ୍ଟାକି ବିହା କରି ଆମେ ଦେଇଛୁଁ, ମାନେ ସରିଆରେ, ମାନେ ମୋର ଆସିବାର ଆଗରୁ ତ ତାଙ୍କର ବିହା ହେଇଗଲାନ। ମୋର ଭାଞ୍ଜି ଦୁଇଟା ବି ହେଇଥିଲେ ନ କହ, ନିମା ମେଘା। ତ ସରିଆ ତାଙ୍କର ବି ଯେନ୍ଟାକି ଚ୍ୟାନେଲ ଅଛି, ଆପଣ ମାନେ ତ ସମସ୍ତେ ଜାନୁଛନ୍। ଆଉ ମୋର ଦିଅର ବିହା ବି ହେଇଗଲାନ। ଆଉ ତାଙ୍କର ବିହା ହେଇଛେ ନରସିଂହନାଥ ପାଖେ, ଯେନ୍ଟା କି ମାନେ ଯାଇଥିଲୁ ଆମେ, ଆପଣ ମାନଙ୍କୁ ଦେଖେଇଥିଲି ବି, ତିଲି ଦାଦର ଭେରାଟିବା ଯେନ୍ଟା କହେସନ୍, ବରଗଡ଼ ଜିଲ୍ଲା ତାଙ୍କର ଗାଁଟା ବି। ତ ସେନୁ ମୋର ଦେରାନୀ ଆସିଛେ। ଆଉ ମୋଟା ତ ଜାନୁଛନ୍, ମୁଇଁ କୁକୁରାପାଳ ଆସିଛେ। ଆମେ ବଡ କହ, ତାରପରେ ଉର୍ମିଳା ଆମର, ତାରପରେ ସବୁଠୁ ସାନ ମୋର ଦିଅର। ତ ଆମର ଅଛନ୍ ଯୁଡେ ନିନି, ଆଉ ଆମର ଉର୍ମିଳାର ଅଛନ୍ତି କି ତିନିଟା ନିନି, ମୋର ଭାଞ୍ଜି ମାନେ ତିନିଟା। ଆଉ ତାରପରେ ମୋର ଦିଅରର ଯେନ୍ଟା କି ଗୋଟେ ବାବୁ ଅଛି ଆମର। ତ ଛୁଆ ପୁତା ଯେତକି ଅଛନ୍ ସବୁଟା କହିଦେଲି। ଆଉ ତାରପରେ ଆଉ କାମ ବୁତା ବିଷୟରେ ଯେନ୍ତା କହିମି ବେଲେ ସାଙ୍ଗମାନେ, ଆମେ ମନ୍ଦିର ପୂଜା ଯେନ୍ତା କରି ଯାଏସୁଁ, ଗାଁରେ ଅଛି ବିଷ୍ଣୁ ମନ୍ଦିର, ତ ସେନ୍କି ଯାଏସନ୍ ମୋର ଶ୍ୱଶୁର ପୂଜା କରି। ଆଉ ଚାଷ ବାସ ବି କରସନ୍, ଧାନ ଚାଷ ବି, ଆଉ ଗୋଟେ ଯେନ୍ଟା ଚାଷ କରସନ୍ କହ, ଝୁନଗା, ଯେନ୍ ଦାଏଲ ନା ଖାଏସନ୍ କେ, ଦାଏଲ ଖାଏସନ୍ ବାଲା ଝୁନଗା, ତ ସେ ଝୁନଗା ବି ଯେନ୍ଟା କି ଚାଷ କରା ହେସି। ଚାଷ ବାସ ଟା ଇଟା ଇଏ ଯେନ୍ଟା କି କାମ ବୁତା ବେଲେ ଆମର କହ। ଆଉ ଆମେ ରହେସୁଁ ରାୟଗଡ଼ା। ତ ଆମର କାମ ବୁତା ବିଷୟରେ ଟିକେ କହିଦେସି। ଆମେ ରାୟଗଡ଼ା ରହେସୁଁ। ବହୁତ ଜଣ ପଚାରସନ୍, ଦାଦା କାଁ କାମ କରସନ୍, କାଁ ହେଲା ତୁମେ ରାୟଗଡ଼ା ରହେସ, ଗାଁରେ କାଇଁ ନା ରୁହ, ରାୟଗଡ଼ା କାଇଁ ରହେସ କହିକିରି। ତ କାମ ବୁତାଟା ହଉଛି ଆମର ରେଲୱେ ଷ୍ଟେସନ ରେ ଅଛି ଆମର ମିଲ୍କ ପାର୍ଲର ଦୋକାନ ଅଛି। ଆଉ ଏଇଟା କିନି ମୋର ଆସିଲା ଦିନୁଲେ ହିଁ ଅଛି ଦୋକାନ ଟା। ତାର ଆଘନୁଲେ କିନି ଆଉ ଦୁସରା ଦୁସରା କାମ କରୁଥିଲି ମୁଇଁ, ଯେନ୍ତା କି କହିମି ବେଲେ ପେପରରେ କାମ କରୁଥିଲି, ଆଉ କାଣା କାଣା କାମ ବୁତା ମାନେ ଯେନ୍ଟା କରୁଥିଲି। ସେଟା ଗୋଟେ ବହୁତ ବଡ କାହାଣୀଟେ, ସେଟା ଦୁସରା କେବେ ସେ ଭିଡିଓଟା ଫେର ବନେଇକି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତାଙ୍କର ମାନେ କି କେନ୍ତା ମେହନତ କରିକିରି ଏତକି ଦୂରକେ ସେ ଆସିଛନ୍, ସେ ଭିଡିଓଟା ଆପଣମାନଙ୍କୁ ସେ ନିଜେ ହିଁ ବତେଇ ପାରିବେ ଯହ ଭଲସେ। ଆଉ ତାହାକୁ ହିଁ କହିମି ବନାବାର ଲାଗି, ସେ ହିଁ ବନାବେ ଆଉ କହିବେ ଆପଣମାନଙ୍କୁ କି କେତେ ମେହନତରେ ଏତକି ଦୂରକେ ସେ ଆସିଛନ୍। ସେ ଭିଡିଓଟା ସେ ହିଁ ବନାବେ। ତାପରେ ଦୁକାନ ହିଁ ଅଛି, ଯେନ୍ଟା କି ଇହାଦେକା କାମ ବୁତାଟା ଆମର ଦୁକାନ ହିଁ ଚଲୁଛେ। ଆଉ ଭଡା ରହୁଛ କି ନିଜର ଘର ବୋଲିକିରି ବହୁତ ଜଣ ବି ପଚରାସନ୍। ତ ଆମେ ଭଡା ନା ରହିବାର, ଘରଟା ଆମର ନିଜରେ, ଆମେ ନିଜେ ବନେଇ ପକେଇଛୁ। ଆମର ଘରେ ଦୁଇଟା ଫ୍ୟାମିଲି, ଯେନ୍ଟା କି ଆମେ ଭଡା ଲଗେଇଛୁ। ତ ଜାଣିଲେ ଆମର କାମ ବୁତା ଏଇଟା ହିଁ ଏ। ଆଉ ମୋର ଦିଅର ଯେନ୍ଟା କି ଇହାଦେକା ତାଙ୍କ ନୂଆ କାମଟେ ଲାଗିଛେ କହ, କାଁ କମ୍ପାନୀ ତ ମୁଇଁ ଭୁଲି ଗଲି ସେ କମ୍ପାନୀର ନାଁଟାକେ, ରାଇକେରାରେ ଗୋଟେ କମ୍ପାନୀରେ ଯେନ୍ଟା କି ତାଙ୍କର ଲାଗିଛେ କାମଟା। ତ ସେନ ସେ ରାଇକେରାରେ ହିଁ ରହୁଛନ୍। ଆଉ ଗାଁ ଥି ଇହାଦେକା ମୋର ଶାଶ, ଶ୍ୱଶୁର ଆଉ ମୋର ଦେରାନୀ, ଆମର ଦିବ୍ୟା ଆଉ ବାବୁ ଅଛନ୍ ଇହାଦେକା। ଆଉ ମୋର ଦିଅର ଆନା ଜାନା କରୁଛନ୍, ହେଲା ଏତ୍କି। ଆଉ ତାପରେ ମୋର ଆଇସାସ ଥିଲେ, ମାମା ଥିଲି, ତ ଏବେ ଏବେ ହିଁ ଖରାପ ହେଲେ, ଯେନ୍ଟା ଦେଖିଛନ୍ ଆପଣ ମାନେ ଭିଡିଓରେ। ତାପରେ କାକା ଘରେ ବି ଅଛନ୍, କାକା, କାକି, ଆଉ ମୋର କାକା ଶ୍ୱଶୁର ଘରର ବି ଦୁଇଟା ଦିଅର ଅଛନ୍। ଆଉ ଗୁଟକର ତ ବିହା ହେଲାନ, ଆଉ ଗୁଟକର ନାଇଁ ହେବାର ତେଲ। ତ ଏତ୍କି ହିଁ ସବୁ ଯେନ୍ଟା କି ଆମର ଘରର କଥାବାର୍ତ୍ତା ଆପଣ ମାନଙ୍କର ସାଙ୍ଗେ ମୁଇଁ ସେୟାର କଲି। ମୋର କାମ ବୁତା ବିଷୟରେ ଆପଣ ମାନଙ୍କୁ ଯେନ୍ଟା କି ମୁଇଁ କହୁଛେ, ମୁଇଁ ଗୋଟେ ହାଉସ ୱାଇଫ, ଆଉ ୟୁଟ୍ୟୁବ ରେ ଯେନ୍ଟା କି ଆପଣ ମାନଙ୍କ ସାଙ୍ଗେ ମୁଇଁ ଭିଡିଓ ସେୟାର କରୁଛେ, ବ୍ଲଗ ହେଲା କି କମେଡି ହେଲା କି ରିଲ୍ସ ହେଲା, ଯେନ୍ଟା ବି ହଉ ଆପଣ ମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ। ଆଉ ଏତେ ଭଲ ପାଇବାଟା ଆପଣ ମାନେ ଦଉଛନ୍। ଆଉ ତାର ବାହାରେ ଅଲଗା କିଛି କାମ କହିମି ବେଲେ, ମୁଇଁ ସିଲେଇ କାମ କରସି। ପହଲା ମୁଇଁ ଦୁସରା ଲୋକଟା ବି ସିଲାସିଲି କରୁଥିଲି, ଲେକିନ ଟାଇମ ନା ମିଲବାର। ଏବେ ତ ମୁଇଁ ମୋର ନିଜରଟା ବି ଭଲସେ ସିଲେଇ ନା ପାରବାର, ହେଲେ ବି ମୋ ନିଜରଟା ମୁଇଁ ସିଲାସି। ଆଉ ତାରପରେ କିନି ସାଙ୍ଗମାନେ, ଆଉ ତାର ବାହାରେ ଆଉ କାମ କହିମି ବେଲେ, ଏସଏଚଜି ଗ୍ରୁପ ରେ ବି ଯେନ୍ଟା ଜୁଡି ହେଇଛେ ମୁଇଁ, ଆଉ କି ନିକେ ମିଟିଂ ହେଲା, ଟ୍ରେନିଂ ହେଲା, ଏସବୁ ଯାଏସି। ତାରପରେ ଗୋଟେ ସମାଜ ସେବା ଗୋଟେ ଗ୍ରୁପ ଅଛି, ଯେନ୍ଟା କି ଆରୋଗ୍ୟ ସମିତି କହିକିରି କହେସନ୍, ଆଉ ଆମର ଓଡିଶାରେ ଯେନ୍ଟାକି ଆଶା କହେସନ୍, ଇନ ମିତାନିନ କହେସନ୍। ତ ତାକର ସାଙ୍ଗେ ଯେନ୍ଟାକି ଜୁଡି ହେଇଛେ ସମାଜ ସେବାରେ। ତ ସେଥି ବି ଏନ୍ତା ଟ୍ରେନିଂ ମିଟିଂ ସବୁ ଚାଲୁଥିସି, ମାସକ ଘାଏ ଲେଖା ଯେନ୍ତା ମିଟିଂ ହଉଥିସି। ତ ସେଠି ଗୋଟେ ଭଲ ଲାଗ୍ସି କି କାହାର ହେଲା ନ ହେଲା, ଯେନ୍ତା କି ଆମେ ସାହାଯ୍ୟ କରିପାରୁଛୁ, ଯାଇପାରୁଛୁ, ତାଙ୍କର ଦୁଃଖ ବୁଝି ପାରୁଛୁ। ତ ସେ ଟିମରେ ମିଶି ମତେ ବହୁତ ବଢିଆ ଲାଗୁଛି, ସମାଜ ସେବାରେ ଭଲ ଲାଗୁଛେ। ତ ସେ କାମ ହେସି। ତାରପରେ ଆମ ନିନି ମାନେ, ନିନି ମାନଙ୍କର ପଢା ବିଷୟରେ ଟିକେ କହିଦେସି। ତ ଆମ ନିନି ମାନେ, ବଡ଼ଖା ନିନି ଆମର 8 କ୍ଲାସରେ ପଢୁଛେ ଆଉ ସାନ ନିନି ଆମର 3 କ୍ଲାସରେ ପଢୁଛେ ଆଉ ଆମର ବାବୁ ପଢୁଛେ 6 କ୍ଲାସ। ଏଇଟା ଆମର ବାବୁଟା ହେଲା। ଆଉ ଏତ୍କି ଯେନ୍ଟା ମୋର ପରିଚୟ, ମୋର ଗାଁ, ମାନେ ମୋର ମା ଘର କେନ୍ ଗାଁ କହେଲି, ଶାଶୁ ଘର କେନ୍ ଗାଁ କହେଲି, କେତେଟା ଆମେ ଭାଇ ବହେନ କେତେଟା ବି କହେଲି, ଦେରେନ୍ ଜେଠେନ୍ କେତେ କଲି, ମାନେ ଟୋଟାଲି ପୁରା ଆମର ଘରର ସବୁ କଥା କହେଲି। ଆଉ ଫେର ବି ଯଦି କେନ୍ଟା ମୁଇଁ ଭୁଲେଇ ଯାଇଥିମି ବେଲେ କିନି ଆପଣ ମାନେ ହିଁ ବତାବେ। ଆଉ ସବୁ ତ କହେଲି ବାକି ଲାଗୁଛେ, କାଣା ଯଦି ଭୁଲେଇଥିବି ବେଲେ ଆପଣ ମାନେ ବତାବେ। ବହୁତେ ଗରମ ହଉଛେ, ତ ବେଶୀ ବେଲ ତକ ବସି ନା ହୁଏନ। କାଇଁ ବୋଲେ ସବୁ ଗୋଟେ ଦେଖୁନ ପୁରା କାଣା କହେମି, ଏଇଟା ମୋର କପାଲ ପୁରା ଭିଜିଗଲାନ, ମୁହଁଟା ପୁରା ଭିଜିଗଲାନ ବୋଧେ ପୁରା। ଆଉ ଜାଡ ମାସ ଏଇଟା ଆସି ବସଲାନ, ହେଲେ ଗହତ କମ ନାଇଁ ହେବାର ଲାଗୁଛେ। ଜାଡ ମାସେ ଆଉ ଜାଡ ଯୋଡି ନାଇଁ ଲାଗେନ ବାଗି ହେନ୍ତା ହେଇଗଲାନ ଜୀବନଟା ପୁରା। ଖାଲି ଗହଦେ ପୁରା ଆକୁଲ ବିକୁଲ ଖରାରେ, ଆଉ ପଙ୍ଖା ନା ଚଲାଲେ ବସି ନାଇଁ ହେବାର ନା ରହି ନାଇଁ ହେବାର ନ କିଛି ନି। କେ ଜିନିଛି ଦୁନିଆ ଟା କାଣା କାଣା ହେତେ ଯାଉଛେ ଯେ, ସବୁ ଭଗବାନଙ୍କର ଇଚ୍ଛା। ଆଉ କାଁ କରମା କହ, ଯେନ୍ଟା ଭଗବାନ କଲେ। ତ ଠିକ ଅଛି, ଆପଣ ମାନଙ୍କୁ ସବୁ ମୋର ବିଷୟରେ ଜାନିକରି ଭଲ ଲାଗିଥିବା ବୋଲି ମୁଇଁ ଆଶା କରୁଛେ। କେନ୍ତା ଲାଗଲା ଆପଣ ମାନେ କହିବେ। ମୂଲନୁ ଶେଷ ତକ ଭିଡିଓ କେ ଦେଖବାର ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର ଗୋଟେ ନୂଆ ଭିଡିଓରେ ନୂଆ କିଛି କଥା ସାଙ୍ଗେ ଫିର ବହୁତ ଜଲଦି ଭେଟ ହେମା। ତ ସେତେବେଳେ ତକ ରଖୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀ ରାମ, ଜୟ ଜଗନ୍ନାଥ।